ତ୍ରିଲାଦ୍ରି ବିଜୟର ଶୁଭ ଅବସରରେ ରସଗୋଲା ଦିବସର ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳାଟି ପ୍ରାୟ 10ରୁ 12 ଫୁଟର ରହିଛି। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଭାଇ ଭଉଣୀକୁ ସାଙ୍ଗରେ ଧରି ଶ୍ରୀଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ପତ୍ନୀ ମହାଲକ୍ଷ୍ମୀଙ୍କୁ ଛାଡ଼ି ଯାଇଛନ୍ତି। ତେଣୁ ମାନ କରନ୍ତି ମା ଲକ୍ଷ୍ମୀ, ମାନ ଭାଙ୍ଗିବା ପାଇଁ ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମନ ତୋଷିଥାନ୍ତି। ଶ୍ରୀମନ୍ଦିର ପରମ୍ପରାରେ ଏହି ଗୋଟିଏ ଦିନ ରସଗୋଲା ଭୋଗର ପରମ୍ପରା ଥିବାବେଳେ ଏହି ଦିନକୁ ରାଜ୍ୟରେ ରସଗୋଲା ଦିବସ ଭାବରେ ପାଳନ କରାଯାଉଛି।